asibe aji mo baba asibe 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 aji mo baba asibe toru bujo sangi mula ta sangi dengi kosora ati priyo mo kathiyo mo dori anibe asibe asibe aji mo baba asibe ju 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 la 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 Hei Bhagavan, malu, mereka nacu juga no. Apa kesini dini pada asal di koro kori room, khusyirnya pula kau tega tega kori. Tahu sih, tadi mati mau orang orang hari naik ke tadi. Koro kori room apa kau mau dekhi sih? Masa dini masa lain mau dekhi. Kete phone kau ini bapak adhyo kau ini rasila. Tadi lo jangan mau mau bapak kau mau khayi be, kau mau kori be. Mau segi kau bujuk ini ada gitu kayak ini nacu dini. Se loko naga mau kohi sih, ane kiri freeze thak. Kamari yuk kita, kita sih sunu sih, kicu tangkar apa nasi, mau apa tuh tangkar apa itu nunggu cuti jahin sih, cara sih kota, mau kari bukan bapak mau mana kari bapak kicu ani bani, bapak mau dihirau kicu cawul nih tapi ani bani bapak kira, lalalalalalalala ma, jua gor ku kono khali ya terus jadi bukan bapak mau kono kia otsan di kayu, bapak kira mana, porom pola dahana, jua goru sabun lagi jadi, mula bapak orang pengen dek, mana mau आखी पुरा सेमी दिनो मोर बड़ बड़ चक्का चक्का कि मु बुए के फूल करनी जोई देखले कोन कहिबो ससुर कोन खाली हाते रहिछि मो बापा केते कोन आंथो बेग फूल करि आंथो हो आनो तो कोन करे बापा ओ छोटा पे आनि मनी ना मु खाइबि मो मन शांति करि खाइबि मला आंक हर तो किछि खाइयो पाइनी छि तोटा कोडे लगे जे ए ए बापा सिबे आजि बापा सिबे Sabu arrangement kau cuci lagi? Yaitu dini mana bapak sih pohonji be? Tak kau mau jaga jaga dokter? Sabu arrangement kau cuci? Sabu kau ini sih je tuh ina. Nenek kau kari bu kau itu. Kau tuh bina itu latin itu gas apa? Sekarang hoki be. Malah kamu bina itu nopo kelih sih hoki be. Tuh tuh ina tuh deh tuh bina ki phone kau ini kau itu bu. Rawul gundi ani be bina ini ani be. Sabun beri sih. Oh mau kota ni sih. Oh lagi. Hoki be kota pare. Aku mau deh kau nu. Aku khayi be kota cinta kau. Aku khayi le sih lah hoki be. Tuh aku sabun tu bodoh kota. Bapak kau tuh udah sabun tu februari. Kau na. Desi chicken. Saya tak arrange mana kau cuci le. Kau itu tak bina ikut, itu bina ikut mana nak kira apa nau? Kau itu tak bina ikut, mana ni ikut? Arah bina itu tak sabu bela, tak arah bulat apa kudi. Oro, tu besi tu na, buat kerja kau riba. Kau kau mana? Bapa asyik, tangku sabu tu besi pasal tu uji lembu pani, lembu kara aci ti. कोड़े कामों को नो लेम्बू पड़ी मुकते तो जा सिद्धा हम बालकुनी नहीं सड़ी कोड़े चिया रा प्लास्टिक दोबड़ा रे बांधो माफ़ से ऐडी बस्तो झुल्लू था वा लेम्बू पड़ी किला से पियूं था जो घर को आई चीना बड़ी हाँ तूने इतने बुद्धि कूट हुई ला मौरा बुद्धि पर खुंडी है जी तू वाले कामों को बच्चों ने भुने क्या वो देखी नहीं थी मैं गलत हो ना गली फोनो भिड़े हुए बुद्धि चुती क्या अंडों क्या ना बोली किच्छी नहीं चलो कोटा जानू तो तेरी सासू रहसी में लो दे लो दे भिड़े को अरे पढ़े लगूं कहाँ घरे पेटिंग था मैं पढ़े लगूं ना जाओ कुछ बुझा लो फोनो को लौटो चुप लो कौजी ना कौन फोन डा? लो दे ही। फोन डा उठाऊँ ना दिलो। सिवा उठाए बने? ठीक टाइम में से फोन डा उठाए बने। भाई डी बा। तो मैं आई थी ना। अब मो भाई के तो फोन डा उठाए बनी ना। हाँ। अरे गोड़ा उठाए मो करके बॉय जो। अब गोड़ा बहुत नहीं किवा। आइडिया। जाइए तो लो कौन है लबा? लो फोन टा कहीं उठाऊँ ना तो। भैया नौना, तुम्हारे बाहर को जाऊँ जाऊँ पर चिंता तोर को अच्छी लगे। हाँ, तब गाड़ी फंड नहीं बाहर को जाऊँ जाऊँ आज गाड़ी बड़ा को था। अम्मे लो कौन भाई फोन कर तो फोन ना उठे बोले। ये लो मुट्ठा खोरा बैल नहीं। आओ, जो खोरा हाँ उजी तो गौरव में उसे पर चिंता करी बिन्ना बड़े गोल्लो कौन गोल्लो अत मानचोटी सुबह कौन थे ली आयो री माँ ये नौना चिकन मिल ला ना देसी चिकन हाँ पात्र को ना मोंटा डा पुरी जो कौन ला कौन हैला कौन जाइए थलो क्या माइले आओ हो बोले माने कहाँ रो
ହବନି ଆଉ କଣ ହବନି ଆଉ ଚଳି ହବନି ଏ ଦୁନିଆରେ ଆଉ ଚଳି ହବ ନାହିଁ କାଇ ତମର ଏମିତି କଣ ଭାସିଗଲା କି ତମ ଦୁନିଆରେ ଚଳି ହବନି ଯାହା ରେଟ୍ ହେଲାଣି ହାତ ମାରି ହଉନି କୋଉ ଜିନିଷ ହଁ ମୁଁ ସେଇଟା ବୁଝୁନି ନା ନା କ'ଣ କରିବି ତାପରେ ଇଏ ଯୋଉ ପରିସ୍ଥିତି ରେଟ୍ ବଢିବାକୁ ଗ୍ୟାସ ଠୁ ପେଟ୍ରୋଲ ଠୁ ଆରମ୍ଭ କରିକି ପରିବା ପତ୍ର ଠୁ ରେଟ୍ ଯୋଉ ଲେବୁଲ ବଢୁଛି ନିଜେ ଚଳିବା କଷ୍ଟ ହେଇଗଲାଣି ସାଧାରଣ ଏକ ନମ୍ବର କୁକୁରକୁ ପୋଷି ହଉନି ଏକ ନମ୍ବର କୁକୁର କ'ଣ ଖାଇସାରିଲା ପରେ ବଳକା ସିଏ କଣ୍ଟା ମଣ୍ଟା ଖାଏ ତାକୁ ପୋଷି ହଉନି ଇଏ ଦୁଇ ନମ୍ବର କୁକୁରକୁ ପୋଷିବା ମୋ ପାଇଁ କାଠିକର ପାଠ ହେଇଗଲାଣି ନନା ନନା ସେମିତି କଥାଟା କରିବନି ଦୁଇ ନମ୍ବର କୁକୁର ଆଉ ରହିପାରିବନି ତା ମାନେ ତମେ କ'ଣ କହୁଛ ଦୁଇ ନମ୍ବର କୁକୁର ହଉଛି ମୋ ଭାଇ ତମ କହିବା ଅନୁସାରେ ଏଇଆ ତ ଯାହା ଶାସ୍ତ୍ର ଲେଖିଛି ସେଇଟା ମୁଁ କାଇଁ କହିବି ଏଇ ଜଣେଇଲ ଆମେ ଭାଇ ଭଉଣୀ ସାଙ୍ଗରେ ବଢିଛୁ ବୁଝିଲ ତମେ ମତେ ବାହାହେଇଛ ମାନେ ମୋ ଭାଇ କି ପୋଷିବ ନନା ନନା ସେମିତି କଥାଟା କରିବନି ଦୁଇ ନମ୍ବର କୁକୁର ମାନେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ତମେ ଦୁଇ ନମ୍ବର କୁକୁର ଏଠି କାହା କହୁଛ ମତେ କହୁଛ ଠିକ ଅଛି ହେଲା ମୁଁ ଦୁଇ ନମ୍ବର କୁକୁର ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି ଖାଲି ବ୍ୟାଗଟା ଧରିକି ଆଇଛ କଣ କିଛି ଆଣିବନି ନା କଣ ନା ମୁଁ କଥାଟା କିଛି ବୁଝିବ ବୁଝେଇବ ତମେ ବର୍ତ୍ତମାନ ଯୋଉ ପରିସ୍ଥିତି ଯୋଉ ମାର୍କେଟ ରେଟ୍ ଯାହା ଯୋଉଠି ହାତ ମାରିଲା ବେଳକୁ ନିଆଁ ଭଳିଆ ଲାଗିଲା ଯୋଉଠି ହାତ ମାରିଦବୁ ନିଆଁ ପେଟ୍ରୋଲ ଗାଡି ନେଇକି ଯାଇଥିଲି ଦେଢ଼ଶହ ନା ଦୁଇଶହ ଖଣ୍ଡେ ତେଲ ଥିଲା ଟାଙ୍କି ପର୍ଯ୍ୟନ୍ତ ଚାଲିଲା ଟାଙ୍କିରେ ଯେତେବେଳେ ପହଞ୍ଚିଲି ପେଟ୍ରୋଲ ରେଟ୍ ଶୁଣିକି ମୋ ଚେତା ପଳେଇଲା ମୁଁ ନେଇକି ଯାଇଛି ଟୋଟାଲ 250 ଟଙ୍କା ତୁ ସଉଦା ବରାତି କରୁଛୁ ତା ଭିତରେ ମୁଁ ଟାଙ୍କିରେ ତେଲ କ'ଣ ପକେଇ ମୁଁ କହୁଛି ହଉ ଠିକ୍ ଅଛି 30 ଗ୍ରାମ ତେଲ ଦେ 30 ଗ୍ରାମ ତେଲ ପକେଇଲି ତା ପାଖରେ ବୁଝିପାରୁଛୁ ନା ତାପରେ ଆସିକି ପରିବା ମାର୍କେଟ ଦେଖ ପରିବା ଏପର୍ଯ୍ୟନ୍ତ ଆସିକି ଏପ୍ରିଲ ମାସ ହେଲା ତାପରେ ପରିବା ରେଟ୍ ଖସୁ ନାହିଁ ବୁଝିପାରୁଛୁ ନା ଟମାଟୋ ଠୁ ଆରମ୍ଭ କରି ସବୁ ଜିନିଷ ତା ଦ୍ୱାରା ହାତ ମାରିବି କ'ଣ ଇଏ ପରିସ୍ଥିତିରେ ନିଜେ ବଞ୍ଚିବା କଷ୍ଟ ନିଜ ସ୍ତ୍ରୀକୁ ବଞ୍ଚିବା କଷ୍ଟ ମୁଁ କ'ଣ ଭୁଲ କହିଲି ଯଦି ହେଟା ଶୁଣୁ ଯଦି ସିଏ ଝିଅ ଛୁଆ ହେଇଥାନ୍ତା ମୋ ଶାଳୀ ହେଇଥାନ୍ତା କିଛି ନାହିଁ ମୁଁ ଗୋଟେ ସମ୍ଭାଳି ନେଇଥାନ୍ତି ଇଏ ପୁଅ ଛୁଆଟାକୁ ରଖିକି ମୁଁ କାଇଁ ହଇରାଣ ହେବି ବହୁତ ହେଇଗଲା ବହୁତ ହେଇଗଲା ନିଷ୍ପତ୍ତି ନେଲି ମୋ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯୋଉ ଝଗଡା ହଉଛି ଆଉ ହବନି କାହିଁକି ଆଜିଠୁ ମୁଁ ଏ ଘରେ ରହିବି ଆଉ ଏବେ ଏଇ ମୁହୂର୍ତ୍ତରେ ମେ ଘର ଛାଡି ଯାଉଛି ଏତେ ଗୀତ ଗାଇଲିଣି ତାପରେ ବି ଯାଉ ନାଇଁ ଗଲିନି ଏଇଥିପାଇଁ ଗଲିନି ପଳେଇଥିଲି ଫେରି ଆସିଲି ଏଇଥିପାଇଁ ଯେ ସିଚୁଏସନ ଯେତେ ଗାଇଲ ସିଚୁଏସନ ମାଗିଲା ଯେ ମୁଁ ରିଟର୍ନ ଆସିବ ତମେ ଦି ଜଣ ଟିକେ ଚୁପ୍ ରୁହ ଟିକେ ମୋ ମୁଣ୍ଡ ଜମା ଟେନସନ କରୁନି ମତେ ମାନେ ଗରମ ବି କରାଉନି ଭଲ କି ଜାଣିଛୁ ମୁଁ ରାଗିଲେ କଣ କରିବି ତୁମେ ମତେ ବାହା ବସିବାର ଅଧିକାର ଅଛି ମୁଁ କଣ ପେଟରେ ଓଦା କଣା ଦେଇ ପଡିକି ରହିବି ତୁମେ କଲିଜା ବିକ ତ କି ତମ ପେଟର ନାଡା ବିକ କି ଅଙ୍ଗ ଦାନ କର କିନ୍ତୁ ମତେ ଭଲ କି ଖାଇବାକୁ ଦବ ମୋ ଭାଇ କି ଖାଇବାକୁ ଦବ ଯେତେ କଥା କହିଲେ ଏଗୁଡା କିଛି ନାହିଁ ମେନ୍ ମୁଁ ଅଙ୍ଗୁଟାକୁ ଦାନ କରିଦେବି ଅଙ୍ଗୁଟା କିଏ ନବ ବୁଝୁନି ତମ ଗାଁରେ କିଏ ଅଛନ୍ତି ଅଙ୍ଗୁଟା ମୁଁ ଦାନ କରିଦେବି କିନ୍ତୁ ସେଇଟା ଗେଲେରେ କହିଲି ନା ମୁଁ କହିଲି ବୋଧେ କିଣିନି ବିକି ଦିଅ କି ତମ ନାଡା ଫାଡା ବିକି ଦିଅ ନା ନା ମୁଁ ଅଙ୍ଗୁଟା ବିକିବି ତ ଅଙ୍ଗୁଟା ବିକି ଦେବି ଆଉ ବିକି ଦଉନ ବିକି ଦିଅ ନାମ ନବୁଲ ଝିଅ ନାମ ନବୁଲ ଝିଅ ତମ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ ଯୋଉ କଳହ ସୃଷ୍ଟି କରୁଛି ସେଥିପାଇଁ ମୋ ଘରେ ଛାଡି ଚାଲିଯାଉଛି ଏ ଯୋଉ ଷ୍ଟାଇଲ ମାରୁଛି ଏଟା ବାହାର ରହିଲାଣି ଆସି 5 ବର୍ଷ 5 ବର୍ଷ ହେଲା ରହିଲାଣି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଲୋକମାନେ ଅଛନ୍ତି ଅନାଥ ଆଶ୍ରମ ଲୋକଙ୍କୁ ଆଣିକି ଆଶ୍ରୟ ଦଉଛନ୍ତି ବାହାରେ ବୁଲୁ
ଯଦି ଖାଇବା ପାଉନାହାନ୍ତି ସେମାନେ ମାନେ ଘରେ ଆଶ୍ରୟ ଦେଇ ଖାଇପିକି ରଖୁଛନ୍ତି। ମୁଁ ତମ ନିଜ ଶଳା ୟାର ଭାଇ ତୋର କଣ ଅଙ୍ଗ ନଷ୍ଟ ହୋଇଯାଇଛି? ନା ଅଙ୍ଗ କଣ ନଷ୍ଟ, ଅଙ୍ଗ ବା ସବୁ ଭଲ ଅଛି। ସେ କଥା ନୁହଁ, ତତେ ଲଜ୍ଜା ଲାଗୁଛି। ସେ କଥା ନୁହଁ, ବସେ ବସେ କାଇଁ ତମେ ସେମିତି ହଉଛ ସେ ଟୋକାଡ ସାଙ୍ଗରେ କାଇଁ ନାଗୁଛ? ତମ ବୟସ ତା ବୟସ ସାଙ୍ଗେ ସମ୍ମାନ କରୁଛ? ହଁ ନା, ମୋ ସେ ତ ଛୁଆଟା ପାଶକୁ ନାହିଁ ନାଗୁଛି, ତାର ଡରୁଛି କଣ? ତାର ପୁରାଇକି ରଖିଛୁ, ମୁଁ କୋଉଠି ପୃଥିବୀ ରଖି ଏମିତି ଭାଇ ଭଉଣୀ ପ୍ରେମ? ତମେ ଯାଅ ଗ୍ୟାସ ପଇସା ଆଣିବ ରୋଷେଇ। ନା ନା ଦେଇ ଶୁଣୁ ଦେଇ ଶୁଣୁ, ସେ ରୋଷେଇ ବସେଇ ଆଉ ହବା ଦରକାର ନାହିଁ। ନନା ବହୁତ କହିଲେ ମୁଁ ବହୁତ ଶୁଣିଲି, ଆଉ ଏଠି ଯୋଉ ଅପମାନ ପାଇଲି ମୁଁ ବର୍ତ୍ତମାନ ନିଷ୍ପତ୍ତି ନେଉଛି, ଏ ଘର ଆଉ ଗୋଟେ ମୁହୂର୍ତ୍ତ ମୁଁ ରହିବିନି। ଆଉ ବାପା ଯୋଉ ବାଟରୁ ଆସୁଛନ୍ତି ମୁଁ ଯାଉଛି ପୋଷ୍ଟର ପାଖେ ଛିଡ଼ା ହେବି, ବାପା ବସରୁ ଓହ୍ଲେଇବେ ତ ତାକୁ ଧରିକି ସେଇ ବସରେ ବସିବି କଟକ ବାଦାମବାଡି ଗୁଦାନ। ଯେତେବେଳେ ମୋ ବାପାକୁ ବାହା ହଉଥିଲ ସେତେବେଳେ କଣ ମୋ ବାପାକୁ ତ ସମ୍ମାନ ଦଉଥିଲ, ପୂଜା କରୁଥିଲ, ଶ୍ୱଶୁରରୁ ବାପା ସମ୍ମାନ କହିକି ମୁଣ୍ଡିଆ ମାରୁଥିଲ, ଆଉ ଏବେ ଏବେ ଶ୍ୱଶୁର ଏ ଘରକୁ ଆସିବ ତମେ କଣ କହୁଛ ଧରିକି ପଳା? ହଉ ଠିକ ଅଛି, ମୁଁ ବି ଦେଖିବି, ମୁଁ ଯଦି ମୋ ବାପାର ପୁଅ ହେଇଯିବି ତାହେଲେ ଏ ଘରକୁ ମୁଁ ଆସିବିନି, ବର୍ତ୍ତମାନ ଯାଉଛି ବାପା। ବନ୍ଧୁ କଣ କରି ସିଂହ ଦୁଆରକୁ ଆସିଛି କେତେ ଗୁହାରି କରୁଛି ମଗରକୁ ଥରେ କୁଣିଆ ହେଇକି ଆସିବୁ ସତେ ମତ କାଳେ ଦେଖିବି ତତେ। ବାପା ପ୍ରଣାମ। ହଁ ବାପା ପ୍ରଣାମ। ବାପା ପ୍ରଣାମ। ବାପା ହଁ ବାପା ଖାଇବାକୁ ଭାରି ଭଲ ପାଏ, ଡଳେ କହେ ଫଳମୂଳ ଖାଇବ, ଛେନାପୋଡ ଖାଇବ, ବଡ଼ ବଡ଼ ରସଗୋଲା ଖାଏ, ମୁଁ ତାକୁ ନେଇକି ଦିଏ ଖାଏ, ତାର ପୁରୁ ବାଇପାସ କଥା ତାର ବେଶୀ ମନେ ପଡ଼େ। ଗୋଟେ ଫୋନ କରିକି କହିଲା, ମୁଁ ସେଠୁ କଣ କହିଲି, ମୁଁ କହିଲି ଦେନି ମତେ ବ୍ୟାଗ ଗୁଟା ଦେନି, ସିଆଡ଼େ ନେଇକି ପଳେଇବି। ବାପା ବିଶ୍ୱାସ କରିବେନି, ମୁଁ ଆଇଲି ଆସି ସେ ରବି ଦୋକାନରେ ଦେଖିଲି ସେ ଯୋଉ ରସଗୋଲା କରୁଛି ଛୋଟିଆ ଛୋଟିଆ ମନ ପସନ୍ଦ ହେଲାନି, ମୁଁ ହେଲାନି ତାର ପୁରୁ ବାଇପାସରୁ ନେଇଛି, ମୋ ଝିଅ ତ ଖାଇବ ବଡ଼ ବଡ଼ ରସଗୋଲା ତାକୁ ଦେଇଛି, ଜାଣି ଛୁଆ ଖାଇବା ତା ମଉଟା ପାଇ ଜାଣିଛି ବାପା ଆଣିବ, ମୁଁ ସେଉଠୁ ବ୍ୟାଗ ଡାକି ନାହିଁ ଆଠ ଦଶଟା ଖଣ୍ଡେ ନେଇଛି, ମୋ ଜୋଇ ଖାଇବ ଝିଅ ଖାଇବ ମୋ ପୁଅଟା ବି ସେଠି ରହୁଛି ଖାଇବ ହେଲେ ମା କହନା କହନା ମୁଁ କ'ଣ ଆଣିପାରିଲି କିଲୋ ମା ବଡ଼ ଦୁଃଖର କଥା ବା ତୁ ଜାଣିନୁ କି। ସିଏ ଛଡ଼ା କରିଥିଲା କରିଥିଲା ସିଏ ସରିଯାଇଛି ଆଉ ବସେଇଛି ବସେଇଛି, ମୁଁ କହିଲି ଆଉ ଏତେ ଡେରି ଯାକେ ଅପେକ୍ଷା କରି ମୋ ଝିଅ ଘରକୁ ଯିବି, ମୋ ଝିଅ ଖାଇଥାନ୍ତା ନେଇଥିଲେ ଖାଇଥାନ୍ତା, ମୁଁ କ'ଣ କରିବି? ସେ ତୁ ଆଉ ତାକୁ ଆଇନି ନାହିଁ, ମୁଁ କହିଲି ସେ ବାଟେ ରଘୁନାଥପୁର କହୁଛି ନେଇ ସିଟି ବି ବଡ଼ ବଡ଼ କଲି, ଆଉ ଦେଖିଲା ବେଳେ ମାଲ ସିଟି ନାହିଁ, ମୁଁ କହିଲି ହଉ ଝିଅ ଛାଡ଼େ ବାଟେ ମିଠାରେ ନହେଲେ ଛେନାପୋଡ଼ଟା ନେଇଯିବି, ଛେନାପୋଡ଼ ଗଦି ମାଲ ଅଛି ଖାଲି ମାଛି ମା ମାଛି ଖାଲି ଭଣ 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 ହଉଛନ୍ତି, ମା ବିଶ୍ୱାସ କରିବୁନୁ ବୋଧେ ସେ ଯୁଦ୍ଧରେ ସବୁଯାକ ମାଛି ଆସି ଆମ ଓଡ଼ିଶାରେ ପହଞ୍ଚିଯାଇଛନ୍ତି ସବୁଯାକ ମାଛି, ତା ଭିତରେ ହାଉଲୁ ବାହୁଲୁ ହଉଛନ୍ତି, ମୁଁ କହିଲି ଆଉ ଏଇଟାକୁ କାହିଁକି ଦେବି, ହଁ ମୋ ଝିଅ ଖାଇବ ତ ରୋଗ ହବ, ତାକୁ ଆଉ ଆଣିଲି ନାହିଁ, ମୁଁ କହିଲି ଫଳ ନେଇଛି, ହଁ ଯାଅ ଯାଅ ଭଲ ନା ଫଳଟା ଖାଇବା ଭଲ, ହଁ ମୋ ଝିଅ ଖାଇବା ଭଲ, ସେ ଉକୁର ଦୋକାନକୁ ଗଲ ଗଲି ଆଉ ଅଙ୍ଗୁର ତ ବର୍ତ୍ତମାନ ଶସ୍ତା ଥିବ, ଅଙ୍ଗୁର ବାପା ସେଉ ଗେଟି ଗେଟିକି ଦେଖିବି, ବାପା ଦେଖିଲା ବେଳକୁ ଅଧେ ପଚା ଅଧେ ଭଲ, ପାଞ୍ଚ କିଲୋ ପୁରେଇଲି ତାହା ଦେଖିଦେଲା ହାତ ବାଜିଲା ପଚରା ଧୀରେ ଆଙ୍ଗୁରଟା ଗଳିଗଲା, ମୁଁ କହିଲି ସାଡ଼େ ଠକିଲି ମୋତେ କାହିଁ ଆଉ ସବୁ ନେବି ନାହିଁ, ମୋ ଝିଅ ଖାଇବ ପଚା ସେଉ ଭଲ ଭଲ, ମୁଁ ତାକୁ ଭଲ କହିଛି ସେଇଠୁ ଅଙ୍ଗୁର ଦେଖିଲି, ମୁଁ କହିଲି ଅଙ୍ଗୁର ଆଠ ଦଶ କିଲୋ ଖଣ୍ଡେ ନେଇଛି, ମୋ ବ୍ୟାଗ ପଦେ ମୁଁ ବାପାରେ ସେ ଅଙ୍ଗୁର ଦେଖିଲୁ ଗୋଟା ମୁଁ ଟେଷ୍ଟ କରେ କେମିତି ଲାଗିଛି, ମୁଁ ସେଇଠୁ ତାକୁ ପାଟିରେ ପକେଇ ଦେଲା ବେଳକୁ ଓ ହୋ ଲୋ ବାପା ମୋ ଦାନ୍ତ ଆଚ୍ଛା କି ଖଟା ଯିଏ, ମୁଁ କହିଲି ସିନା ଚମନ ଅଙ୍ଗୁର ଆଣିଥିବେ ମିଠା ଲାଗିବ ମୋ ଝିଅ ଖାଇବାକୁ ଭଲ ପାଇବ, ହେଲା ନାହିଁ ଆଉ ତାକୁ ଆଣିଲି ନାହିଁ କହନା କହନା ଏଲାବରା, ମୁଁ ଭାବିଲି କ'ଣ କହିଲି ଶୁଣ ଶୁଣ, ମୁଁ ଭାବିଲି ପାହାଳ ରସଗୋଲା ନେଇ ରସଗୋଲା କତିକି ଗଲି, ଦୋକାନ ବନ୍ଦ ହେଇଥିବ ଦୋକାନ ବନ୍ଦ ଦୋଳ ପାଇଁ ଦୋକାନ
ବନ୍ଦ ସେ ଠାକୁର ବି ମାନେ ଯାଉଥିଲେ ବନ୍ଦ ମାନେ କରିଦେଇଥିଲେ ମୁଁ କହିଲି ଆଉ ଟିକେ ଛାଡ଼ ହେଲାନି ତରଭୁଜ ନେଇଯିବି ଭଲ ଭଲ ମୋ ଝିଅ ଖାଇବ ପେଟ ଥଣ୍ଡା ହବ ମୋ ଝିଅ ତରଭୁଜ ଖାଇବ ତରଭୁଜ ଖାଇଥିଲ ବାପା ସେଇ ତ ଅସୁବିଧା ପଡ଼ୁଛି ସେ ହାଇଦ୍ରାବାଦ ତରଭୁଜ ଏ ଆମ ଓଡ଼ିଶାର ନୁହଁ ଇଏ ବା ମାଲୋ ଏଠି ଏଠି ମଟର ଏଠି ମୃତକ ଭଳିଆ ହେଇଛି ମୁଁ ଦେଖିଥିଲୁ ମା କଣ ଗୋଟେ ଇଞ୍ଜେକ୍ସନ ନେଲା ପୁରେଇ ଦେଲା ସେ ତାପରେ ଦେଖିଲେ ତା ଭିତରେ ନାଲି ହେଇଯାଇଛି ଆ ପୁରା ମିଠା ଲାଗୁଛି ମୁଁ କହିଲି ରୋଗ ହବ ରୋଗ ରୋଗ ମୋ ଝିଅକୁ ରୋଗ ମୁଁ ତାକୁ ଆଣିନି ମୁଁ ଭାବିଲି ପଇସା ନେଇଯିବି ତାପରେ ମା ମୁଁ କହିଲି କ'ଣ ମୁଁ ଏଇ ଫଳମୂଳ ନେବିନି ପନିପରିବା ଆଡ଼େ ନେଇଛି ଏକ ନମ୍ବର ମାର୍କେଟ ଉପରେ ବେଗ ଧରିକି ଯେମିତି ବାପା ରେ ପରିବା ରେଟ୍ ହାତ ମାରିବ ହାତ କ'ଣ ଏଡ଼ିକି ଟିକେ କବି ସହି ଆଉ କରିବୁ କ'ଣ ମୋ ରେଟ୍ ଆକାଶ ଟଙ୍କା ରେଟ୍ ହଉ ତୁ ମା ବେଗଟା ରଖ ମୁଁ ଗଲାବେଳେ ମୋତେ ଦେବୁ ହେଲା ଭଲ ଜିନିଷ ନହେଲେ ମୋ ଆଖି ମୋ ଝିଅ ଖାଇବ ନା ଝିଅ ଜୁଇଁ ଖାଇବେ ଆଉ ମୁଁ ସେମିତି ଆଣିବି ନା ମୁଁ ଯଦି ଜିନିଷ ପତ୍ର ନ ଆଣିଛି ମୋ ଆଖି ଦେଖା ହେଲାନି ଆ ମୁଁ ଗଲାବେଳେ ମୋ ଝିଅକୁ ଟଙ୍କା ଦେଇ ଝିଅକୁ ମତେ ଖୁମ୍ପିବାକୁ ସୁବିଧା ହବ ଦୀପ ତ କୁଟିକି କହିବି ତମ ଝିଅ ଝଗଡା କରିସାରେ ମୋ ଜାଗାରେ ଲଜାଣାକୁ ନେଇ କଥାବାର୍ତ୍ତା କରୁଛୁ ତୋ ବାପା ଦେଖ କି ପରିଚିତର ଖାଲି ଝୁଲା ଆଣିକି ଧରିଲା ସେ ଝୁଲା ଧରିଲା ମୁଁ ବି ଝୁଲା ଧରିଲି ତ ଦୁଇଟା ଯାକ ଝୁଲା ଧରିକି ବସ ରେଟ୍ ହେଇଛି ମୁଁ ଏଠି ଚଳିପାରୁନି ମୁଁ ଏକଲା ଲୋକ ଯୋଉ ଘାଣ୍ଟି ହେଉଛି ରୋଜଗାର ନାହିଁ ଏ କରୋନା କାଳରେ ଯାହା ଯାହା ପରିସ୍ଥିତି ହେଲା ଚାକିରି 35% ଦରମା କାଟି ଦେଉଛନ୍ତି ଆମର ମୋର କିବା ଦରମା ତା ଦ୍ୱାରା 35% କାଟୁଛନ୍ତି ମୁଁ କେମିତି ଘର ଚଳୁ ସେ କଥା ମୁଁ ଜାଣିଛି ଏଠି ଲମ୍ବା ଲିଷ୍ଟ ବଢ଼ାଇ ଦେଲା କହିଲା ବାପା ଆସିବେ ଦେଶୀ କୁକୁଡ଼ା ମୂଳା ଶାଗ କଦଳୀ ଆଣିବ ଆଉ ଗୋଟେ କୁକୁର ପଡ଼ିକି ଖାଉଛି ତମକୁ ଲଜା ବି ନାହିଁ ତମ ମୁଁ ସହ ଲଜା କଣ ଦେଖିଏ ପୁରା ବାଇଗଣ ସାଙ୍ଗେ ମତେ ଛନ୍ଦି ଦେଲ ତାପରେ କହୁଛି ବୁଢା ବାଇଗଣ ଜୋଇ ପୁଅକୁ ସେମିତି କହିବୁ କଣ କରିବା ମା କହିଲୁ ପରିସ୍ଥିତି ପୁରା ସେଇଆ ତୁ ଜାଣିଛୁ ମୁଁ ଘରେ କେମିତି ଚଳୁଛି ଜାଣିଛୁ ବୁଝା ଆଜିକାଲି ରେଟ୍ରେ ପରିସ୍ଥିତି ଯାହା ହେଲାଣି ଆଉ ଗ୍ୟାସ 50 ଟଙ୍କା ବଢ଼ିଲା ପୁଣି ପେଟ୍ରୋଲରେ ବଢ଼ିଲା ଖାଇବା ତେଲରେ ବଢ଼ିଲା ସବୁଥିରେ ବଢ଼ିଲା ମୁଁ ପୁରା ମା ଯାଉଛି ପୁରା ଦେଖୁଛି ଏ ଇଏ ଯୋଉ ଡାଲି ତମ ଝିଅ ପଚାରିଲ ଯୋଉ ଡାଲି ହରଡ଼ ଡାଲି କିଏ ବରା କରି ଖାଇଗଲ ହରଡ଼ ଡାଲି କିଲୋ କେତେ ହେଲାଣି ତା ଦେହରେ ଇଏ ଏମିତି ଶୁଖୁଆତି ହରଡ଼ ଡାଲି କି ଭେଦେଇକି ବାଟିକି ବରା କରିକି ଖାଉ ତୋ ପୋପାରେ ସିନା 8 ମାଣ ଚାଷ ଅଛି ତେଣୁ କରି ତୁ ସିଟାଇ ଖାଉଥିଲୁ ପୋପା ଘରେ ପୋପା ଘରେ ଖାଇପାରିଲି କଣ ଶାଶୁ ଘରେ ସବୁ ମିଳିବ ତୁ କଥାବାର୍ତ୍ତା କଣ ନେବେ ନାଇଁ ତୁ କଥାବାର୍ତ୍ତା କଣ ବଜାର ରେଟ୍ ଯାହା ହେଲାଣି ଜୁଇଁ ପୁଅକୁ ସବୁ ପ୍ରେସର ଦବା ଠିକ ନୁହଁ ନା ନା ବଜାର ରେଟ୍ ହାତ ମାରି ହଉ ନାହିଁ ମୁଁ କହିଲେ କାଠ ଚୁଲି ତାର ନା କହିଲେ ମୋ ଗ୍ଲାମର ନଷ୍ଟ ହେଇଯିବ ମୁଁ କଳା ପଡ଼ିଯାଉଛି ମୋ ଆଗ ଚୁଟି ଫରା ଫରା ହଉଛି ପୋଡି ଯିବ ମୁଁ ନଳ ଫୁଙ୍କି ପାରିବିନି ଗୋଟେ ରଙ୍ଗ ଦେଖାଉଛି ମତେ ମାନେ ନଖ ପୋଡିଛି ନା ମୁଁ ସେ ନିପ ପୁଛି ଶିଖିନି ତାପରେ କାଠ ଚୁଲି ମୁଁ ଲଗେଇ ଶିଖିନି ନହେଲେ ମୁଁ ରହିବି ନହେଲେ ତାକୁ ଆଗ ଘରେ ତ ତମେ ବାପା ଜାଣିଛୁ ନା ଗ୍ୟାସ ଶୋଇଲେ ତମେ 4-5 ଗ୍ୟାସ ଖଞ୍ଜି ଦିଅ ଗ୍ୟାସ ଖଞ୍ଜିବ ଆଗରୁ ଥିଲା ସେ ଯୁଗ ଏବେ ଆଉ ଗ୍ୟାସ ଖଞ୍ଜାଇ ପାରିବନି ବାପା ନା ନଳୀ ଫୁଙ୍କିଆ ଗୋଟେ କାମ କରୁନୁ ତ ଭାଇକି ରଖିଛୁ ତ ବୋଉକୁ ଡାକିବାର ଏଠି ରହୁଛି ସେ ଖାଲି ଫୁଙ୍କ ମାରିବ ତୁ ରାନ୍ଧିବୁ ସେ ଫୁଙ୍କ ମାରିବ ମା ତୁ ଜମା ବ୍ୟସ୍ତ ହନା
ତୁ ବେଶ ମତେ କାଠ ଚୁଲିରେ ରୋଷେଇ କରିବାକୁ ଅସୁବିଧା ହଉଛୁ ତ ବାପା ରେ ତୁ ଟିକେ ଦେଇକି ସାହାଯ୍ୟ କରିବୁ ତୁ ଏଠି ତ ରହିଛୁ ଦେଇକି ସାହାଯ୍ୟ କର ମାସେ ପନ୍ଦର ଦିନ ସାହାଯ୍ୟ କର ମୁଁ ନହେଲେ ସାହାଯ୍ୟ କରୁଛୁ ବାହାଘର ପାଖରୁ ପାଖ ସେ ଟୋଟାଲ ସାହାଯ୍ୟ କରୁନି ସେ ରହିଛି ତାକୁ ରୋଷେଇବାସ କରିତେ ସାହାଯ୍ୟ କରିବୁ ଦେଇ ପନିପରିବା କାଟିପାରିବୁନି କାଳେ ନଖ କାଳେ ବାଜିକିରି ଖଣ୍ଡିଆ ହେଇଯିବ ନଖ ତେଣୁ କରି ତୁ ପନିକିରି ପରିବା କାଟିଦେବୁ ମୋତେ କ'ଣ ସେସବୁ ଆସେ ତୁ କାଟିଦେବୁ ସିଏ ରୋଷେଇ କରିବନି ଆଉ ନହେଲେ ଥାଉ ବାପା ତମେ ଟିକେ ଖରାପ ଭାବିବନି ଯଦି ନ ଭାବ ତ କହୁଛି କ'ଣ କହୁ ତମ ଶାଶୁକୁ ନେଇ ଆଣିଲେ କେମିତି ହୁଅନ୍ତା ଭଲ ଭଲ ନା ଆଉ କଣ ବଜାର ରେଟ୍ରେ ହାତ ମାରି ହଉଛି ବୋଉ ତମକୁ ପଖାଳ ହାତ ଭଜା ଦଉଛି ଏପର୍ଯ୍ୟନ୍ତ ଆଳୁ ଦର ସିଝା ଆଳୁ ବି ଚକଟିକି ହେମ ଦସ୍ତାରେ ଛେଚି ଦେଇ ଲଙ୍କା ପକେଇ ନସୁଣ ପକେଇ ଛେଚି ଦଉଛି ଖାଇ ଦଉଛି ଦର ସିଝା ଆଳୁ କଣ ତମେ କଣ ଖାଉଛ ମୁଁ ଜାଣିଛି ତମ ଯୋଉ ଢଙ୍ଗ ରଙ୍ଗରୁ ମୁଁ ଜାଣିପାରୁଛି ତମେ କଣ ଖାଉଥିବ ଘରେ ଏବେ ତ ଆମ୍ବ ସିଝିନି ସେ ଆମ୍ବକୁ ଆଣିକି ପଖାଳ ଭାତରେ ପକେଇ ଦେଇକି ସେ ଲୁଣ ପକେଇ ଦେଇ ଆମ୍ପୁର ଦଉଛି ବାପା ସେ ଭାରି ପାସେନା ନା ବାପା ତମେ ଏତେ କଥା କୁହନି ଆମେ ପଳେଇବୁ କହିଲି ବାପା ଯୋଉ ଭାଇ ତମେ ବର୍ତ୍ତଳ ପଡୁଛି ତମେ ଗଲ ତମେ ବର୍ତ୍ତଳ ପଡୁଛି ଜୟ ପୁଅ କାଇଁ ଖରାପ ଭାବୁଛନ୍ତି ତାହେଲେ ମୁଁ ଆସିବାଟା ଉପସ୍ଥିତି ମନେ ଭଲ ମନେ କରୁନାହାନ୍ତି ତାଙ୍କ ଶାଶୁ ଏକା ସାଙ୍ଗରେ ଆସିଥିଲେ ଭଲ ହେଇଥାନ୍ତା ବୋଧେ ନା ନା ତୁମେ ନ ଆସି କାଲି ଶାଶୁ ଆସିଥିଲେ ଭଲ ହେଇଥାନ୍ତା ଶାଶୁକୁ ପଠେଇଦେବି ତୁମେ ସାଡ଼େ ରୁହ ଶାଶୁକୁ ଏଠି ପଠେଇ ଦିଅ ତାହେଲେ ଖାଇବି ମୁଁ ଖାଇ ଦେଇକି ପଳେଇବି ଆଉ ମୁଁ ଖାଇ ଦେଇ ପଳେଇ ଖାଇ ଦେଇକି ଯିବ ହଁ ତମ ଶାଶୁ ଥୋଇଥିଲ ନା କ'ଣ ଗାଡ଼ି ଥୋଇଥିଲ ଆଜି ରୋଷେଇବାସ ହେଇନି ଦେଇ ଶୁଣୁ ଦେଇ ରହ ଶୁଣ ଆଉ ଏତେ ସବୁ ଅପମାନ ପରେ ବାପା କୋଉ ହିସାବରେ ତୁ ଏଠି ରଖୁଛୁ ଝିଅକୁ ନେଇକି ଯା ଛଅ ସାତ ମାସ ସରୁ ମାର୍କେଟ ସୁଧୁରିଲେ ତମେ ଆସିବ ରେଟ୍ ରୁଟା ଖସିଲେ ଝିଅକୁ ନେଇକି ଆଣିକି ଛାଡ଼ ତମେ ଫୋନ୍ କରିବ ବାପା ମୁଁ ଯାଉଛି ମୋ ଝିଅକୁ ରଖିଛି ଘରେ ତମେ ଫୋନ୍ କଲେ ମାମା ଆସିବ ରାଗିଲେ ଏକା କରି ଚାଲି ଗଲୁ ସାଥୀ କୈକ ମୋ ସିମୋନା ଛଳ ନା କଣ ଜଣେ ନା ମିଛ କହିପାରେ ନା ହେଲେ ଅଙ୍କା ବଙ୍କା ରସ୍ତ ମତେ ଜମା ଭଲ ଲାଗେ ନା ଭୋଗିବ ଛଅ ମାସ କାଳ ଛଟପଟ ହୋଇକି ଭୋଗିବ ଛତ ଫୁଟିଛ ହେଲେ ମିଳିବିନି କଣ ହେଇଗଲା ରେ ଏ ପରିସ୍ଥିତି ଇଏ ମହଙ୍ଗା ଆଜି କଣ କରିଦେଲା ଏଇ ମହଙ୍ଗା ପାଇଁ ଆଜି କେହି କାହା ଘରକୁ ଯିବେନି କେହି କାହା ସହିତ ସମ୍ପର୍କ ରଖିବେନି ଏଇଠି ଆପଣ ମାନେ ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଛିନ୍ନ ହେଇଯାଉଛି ତାହେଲେ ମୁଁ କଣ ଆଉ ଜୀବନରେ ଛୁଆ ମୁଁ ଚାହିଁପାରିବିନି କେମିତି ଚାହିଁବି ରେ ଗାଈ ସେଠି ଅଣ୍ଡ ଏଠି ବାଛୁରୀ ଡେଇଁବ କେମିତି ଆଉ